ଇଂରେଜ ମାନଙ୍କର ରାଜ୍ୟ ଜୟନୀତି ଓ ଔପନିବେଶିକ ଶାସନ ଭାରତର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା, ଫଳରେ ସମଗ୍ର ଉପମହାଦେଶରେ ସ୍ୱାଧୀନତା ନିମନ୍ତେ ଅନେକ ବିପ୍ଳବ ଓ ସଶସ୍ତ୍ର ବିଦ୍ରୋହର ସୂତ୍ରପାତ ହୋଇଥିଲା। ଏହିସବୁ ବିପ୍ଳବ ଓ ସଶସ୍ତ୍ର ବିଦ୍ରୋହରେ ଭାରତର ଜନଜାତି ନେତାମାନେ ସ୍ୱାଧୀନତା ନିମନ୍ତେ ସେମାନଙ୍କର ପ୍ରାଣବଳି ଦେଇଥିଲେ। ଓଡ଼ିଶାରେ ମଧ୍ୟ ଏହିଭଳି ଅନେକ ଜନଜାତିର ନାୟକମାନେ ସେମାନଙ୍କର ବହୁମୂଲ୍ୟ ଜୀବନ ଦେବାରେ ପଛେଇ ନଥିଲେ। ବ୍ରିଟିଶମାନଙ୍କ ରାଜ୍ୟ ଅଧିକାର ପଦକ୍ଷେପ ଓ ଦମନମୂଳକ ନୀତି, ରାଜସ୍ୱ ବୃଦ୍ଧି ନିମନ୍ତେ ପ୍ରଚେଷ୍ଟା ବାଲକାନଗିରିର ଜନଜାତିମାନଙ୍କୁ ଏହାର ଦୃଢ଼ ଜବାବ ଦେବା ନିମନ୍ତେ ବାଧ୍ୟ କରିଥିଲା। ମାଲକାନଗିରିର ଶେଷ ରାଣୀ ବାଙ୍ଗୁରୁ ଦେବୀ ତାଙ୍କର ଶକ୍ତିଶାଳୀ କୋୟା ଜନଜାତିର ସୈନ୍ୟମାନଙ୍କ ଦ୍ୱାରା ଜୟପୁର ରାଜା ତୃତୀୟ ରାମଚନ୍ଦ୍ର ଦେବଙ୍କୁ ପରାସ୍ତ କରିଥିଲେ। ସେହି ମଧ୍ୟ ସାହସିକତାର ସହ ଇଂରେଜ ସେନାକୁ ଲଢ଼େଇରେ ପରାସ୍ତ କରିଥିଲେ। ଶେଷରେ ସେ 5 ବର୍ଷ ଧରି ରୋଗଶଯ୍ୟାରେ ପଡ଼ି 70 ବର୍ଷ ବୟସରେ 1885 ପ୍ରାଣତ୍ୟାଗ କରିଥିଲେ। ଏହାପରେ ମାଲକାନଗିରି ମାଡ୍ରାସ ରାଜ୍ୟ ଶାସନରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହି ଘଡ଼ିସନ୍ଧି ସମୟରେ ମାଲକାନଗିରି ପଡ଼ିଆ ବ୍ଲକର କୁଣ୍ଡାପଲ୍ଲୀ ଗ୍ରାମର ତାମାଦୋରା, ଯିଏକି 1860 ଚମ୍ପାଖାରୀ ଯୁଦ୍ଧର ବୀରଯୋଦ୍ଧା ଓ ରମ୍ପା ବିଦ୍ରୋହର ନେତୃତ୍ୱ ନେଇଥିଲେ, ସେ ରାଜା ଓ ଇଂରେଜମାନଙ୍କ କୁଶାସନ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ସହ ନ୍ୟାୟ ଦାବି କରି ମାଲକାନଗିରି ଜିଲ୍ଲାର ଜନଜାତି ତଥା କୋୟା ଜନଜାତି ସମ୍ପ୍ରଦାୟର ନେତା ଭାବେ ଆଗକୁ ଆସିଥିଲେ। କୋୟା ସେନାର ମୁଖ୍ୟ ଭାବେ ତମାଦ୍ୱାରା 1880 ମାଲକାନଗିରିର ପୁଲିସକୁ ପରାସ୍ତ କରି ନିଜକୁ ପଡ଼ିଆ ଏବଂ ମୋଟୁର ଶାସକ ଭାବେ ଘୋଷଣା କଲେ। ଏହି ଘଟଣାରେ ଜଣେ ଦାରୋଗାଙ୍କ ସହ 6 ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା। ଏହା କୋୟା ବିପ୍ଳବ ଭାବେ ସମଗ୍ର ଦେଶରେ ପ୍ରଭାବ ପକାଇଥିଲା। କନୋଲିଲ୍ ମ୍ୟାକ୍ୱାର୍ଡଙ୍କ ନେତୃତ୍ୱରେ ହାଇଦ୍ରାବାଦର ପ୍ରାୟ 100 ଇଂରେଜ ସେନା ମାଲକାନଗିରି ଅଭିମୁଖେ ଯାତ୍ରା କଲେ। ମାତ୍ର ତାମାଦୋରାଙ୍କ ନେତୃତ୍ୱରେ କୋୟା ସେନା ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯାହା ବି ହେଉ, ଏହି ବୀର ଯୁବକଙ୍କର ବୀରତ୍ୱର ଅବସାନ ଘଟିଥିଲା ଯେତେବେଳେ ହାଇଦ୍ରାବାଦର ମିଲିଟାରୀ ପୋଲିସ ଦ୍ୱାରା 1880 ଜୁଲାଇ ମାସ 28 ମୋଟୁ ନିକଟସ୍ଥ ରମ୍ପା ଜଙ୍ଗଲରେ ତାମାଦୋରାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଏହାପରେ କୋୟା ସେନାବାହିନୀ ତାଙ୍କ ଭଳି ଜଣେ ଶକ୍ତିଶାଳୀ ନେତାଙ୍କ ଅନୁପସ୍ଥିତିରେ ଖଣ୍ଡବିଖଣ୍ଡିତ ହୋଇଗଲା। ଜୟପୁର ରାଜା ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ତାଙ୍କର ସାହସିକତା ଓ ବୀରତ୍ୱର ଗାଥା ଓଡ଼ିଶାର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଯୁବ ଜନଜାତି ସଂଗ୍ରାମୀ ଭାବେ ତାମାଦୋରା ଯେଉଁ ସାହସିକତା ଓ ନିର୍ଭୀକତାର ପରିଚୟ ଦେଇଛନ୍ତି, ତାହା ବାସ୍ତବରେ ଅବିସ୍ମରଣୀୟ।